ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମଧୁ, ଆପଣଙ୍କୁ ମଧୁ ଟିପ୍ସକୁ ସ୍ୱାଗତ। କୁହାଯାଏ କି ତୁଳସୀ ଗଛକୁ ମା ଲକ୍ଷ୍ମୀଙ୍କ ରୂପରେ ସମସ୍ତେ ମାନନ୍ତି। ଯେଉଁ ଘର ଅଗଣାରେ ତୁଳସୀ ଗଛ ରହିଥାଏ, ସେହି ଘରେ ଯଦି କୌଣସି ପାରିବାରିକ ବା ଆର୍ଥିକ ସମସ୍ୟା ଦେଖା ଦେବାକୁ ଯାଉଥାଏ, ତାହେଲେ ତୁଳସୀ ଗଛ କେତେକ ସଂକେତ ଦେଇଥାଏ। ଏଥିସହ ତୁଳସୀ ପତ୍ରର ବହୁତ ଔଷଧୀୟ ଗୁଣ ରହିଛି। ଦୈନନ୍ଦିନ ଜୀବନରେ ଏମିତି ଛୋଟ ମୋଟ ଥଣ୍ଡା, ଜ୍ୱର ଭଳି ରୋଗରୁ ଏହି ପତ୍ର ମୁକ୍ତି ଦେଇଥାଏ। ହିନ୍ଦୁ ଧର୍ମରେ ଏମିତି କିଛି କଥା ରହିଛି, ଯାହାକି ଲୋକମାନଙ୍କ ପାଖରେ ଅଜ୍ଞାତ। ଲୋକମାନଙ୍କର ପାଖରେ ସେହି ଅଜଣା କଥା କହିଲେ ସେମାନେ ଏହାକୁ ସହଜରେ ବିଶ୍ୱାସ କରନ୍ତି ନାହିଁ, ବରଂ ଅନ୍ଧବିଶ୍ୱାସ କହି ଆଡ଼େଇ ଦେଇଥାନ୍ତି। ଆଜି ମୁଁ ଆପଣମାନଙ୍କୁ ସେଇ ତୁଳସୀ ପତ୍ର ବିଷୟରେ କିଛି ଜଣା ଅଜଣା କଥା କହିବି, ଯାହାକି ଆପଣମାନେ ଜାଣିନଥିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ତୁଳସୀ ପତ୍ର ରସ ପାନ କଲେ ବିଭିନ୍ନ ବଡ଼ ରୋଗରୁ ମଧ୍ୟ ତ୍ରାହି ମିଳିଥାଏ। ଏପରିକି ଯେଉଁ ଗୃହରେ ତୁଳସୀ ଗଛ ରହେ, ସେହି ପରିବାର ସଦସ୍ୟଙ୍କୁ କୌଣସି ରୋଗଜନିତ ସମସ୍ୟା ହୋଇନଥାଏ। ତୁଳସୀ ଗଛକୁ ନେଇ ବହୁ ଜଣା ଅଜଣା କଥା ରହିଛି। ଏହି ଗଛ ସହ ଭଗବାନ ବିଷ୍ଣୁଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଏଥିପାଇଁ କୁହାଯାଏ, ଯେଉଁ ଘରେ ତୁଳସୀ ଗଛ ରହିଛି, ସେହି ଘରେ ଅର୍ଥ ଅନଟନ ଓ ଦରିଦ୍ରତା ପାଖ ମାଡ଼ି ନଥାଏ। ଏହି ପବିତ୍ର ଗଛର ଆଉ ଗୋଟିଏ ଲକ୍ଷଣ ରହିଛି। ଯଦି ପରିବାର ଉପରକୁ କୌଣସି ସଙ୍କଟ ଆସୁଛି, ତେବେ ଘର ଅଗଣାରେ ଥିବା ତୁଳସୀ ଗଛ ବିପଦର ସଂକେତ ଦେଇଥାଏ। ଏହି ବିପଦରୁ ଟଳିବା ପାଇଁ ତୁଳସୀ ଗଛ ପୂଜା କରିବା ଆବଶ୍ୟକ ଅଛି ବୋଲି କିଛି ପଣ୍ଡିତ ମତବ୍ୟକ୍ତ କରିଛନ୍ତି। ଏହା କରିବା ଦ୍ୱାରା ବିପଦ ମୁଣ୍ଡ ଉପରୁ ଟଳି ଯାଇଥାଏ। ଘର ଅଗଣାରେ ଥିବା ତୁଳସୀ ଗଛର ପତ୍ର ଯଦି ଅଚାନକ ଶୁଖିଯାଏ, ତେବେ ଆପଣଙ୍କ ପରିବାର ଉପରକୁ କିଛି ବିପଦ ଆସୁଛି ବୋଲି ନିଶ୍ଚିତ ହୋଇଯାଆନ୍ତୁ। ଏହି ବିପଦରୁ ମୁକ୍ତି ପାଇବା ପାଇଁ ସର୍ବପ୍ରଥମେ ଆପଣଙ୍କର ଇଷ୍ଟ ଦେବତାଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଗୃହରେ ଥିବା ତୁଳସୀ ଗଛ ମଧ୍ୟ ପୂଜା କରନ୍ତୁ। ଏହା କରିବା ଦ୍ୱାରା ଆପଣ ପରିବାର ଉପରକୁ ଆସୁଥିବା ବିପଦ ବାଟ ଭାଙ୍ଗି ପଳେଇଯିବ। ଯଦି ଆପଣଙ୍କ ଘରେ ବାସ୍ତୁଜନିତ ସମସ୍ୟା ରହିଛି, ତେବେ ଘର ଦକ୍ଷିଣ ଦିଗରେ ତୁଳସୀ ଗଛ ଲଗାନ୍ତୁ। ଏହା କରିବା ଦ୍ୱାରା ଘରର ବାସ୍ତୁ ସମସ୍ୟା ଦୂର ହେବା ସହିତ ଘରର ଆର୍ଥିକ ସମସ୍ୟାରେ ମଧ୍ୟ ଦୂର ହୋଇଥାଏ। ଯଦି ଆପଣ ପ୍ରତିଦିନ ତୁଳସୀ ଗଛ ପୂଜା କରନ୍ତି, ତେବେ ଆପଣ ସୁଖ ସମୃଦ୍ଧିରେ ଜୀବନଯାପନ କରିବା ସହ ଘର ଉପରକୁ ଆସୁଥିବା ବଡ଼ ବଡ଼ ସମସ୍ୟା ବାଟ ଭାଙ୍ଗି ଦୂରେଇ ଯାଇଥାଏ। ତାହେଲେ ଏଇ ଥିଲା ଆଜିର ଭିଡ଼ିଓ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ। ଭିଡ଼ିଓ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ। ଆମ ଚ୍ୟାନେଲ ମଧୁ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ତାହେଲେ ପୁଣି ଏକ ନୂଆ ଭିଡ଼ିଓ ସହିତ ଆସିବି। ଆଜି ପାଇଁ ରହୁଛି।